Hi everybody, welcome my YouTube channel Biplab notes. ଆଜିର ଭିଡ଼ିଓରେ ଗଣନ ସଂଖ୍ୟା 1ରୁ 10 ଯାଇ ଶିଖେଇବି। ଆସନ୍ତୁ ଶିଖିନେବା। ମୁଁ କିଛି ଚୁଡ଼ି ନେଇଛି। ଗୋଟିଏ ଚୁଡ଼ିକୁ ଦୁଇ ଭାଗ କରିଦେଇଛି, ସମାନ ଦୁଇ ଭାଗ ହେଇଯାଇଛି। କିଛି ନେଚୁରାଲ୍ ଷ୍ଟିକ୍ ନେଇଛି, ଛୋଟ ଛୋଟ ଷ୍ଟିକ୍ ନେଇଛି ଓ ତିନୋଟି ପ୍ଲାଷ୍ଟିକ୍ର ଷ୍ଟିକ୍ ଅଛି। ଆସନ୍ତୁ ଏବେ ଆମେ ପ୍ରଥମେ ଗଣନ ସଂଖ୍ୟା 1ରୁ ଆରମ୍ଭ କରିବା। ଚୁଡ଼ିକୁ ରଖିନେବା। ଚୁଡ଼ିର ବାମ ପାର୍ଶ୍ୱରୁ ତଳକୁ ନେଚୁରାଲ୍ ଷ୍ଟିକ୍କୁ ରଖିନେବା। ଏବେ ଆପଣମାନେ ଚୁଡ଼ିର ଭିତର ପଟ କିମ୍ବା ବାହାର ପଟରେ ଧୀରେ ଧୀରେ ଚକ୍ ବା ପେନସିଲ୍ ମାଧ୍ୟମରେ ଗାର ପକାଇ ନେଇଯିବେ। ନେଚୁରାଲ୍ ଷ୍ଟିକ୍କୁ ଚୁଡ଼ିର ବାମ ପାର୍ଶ୍ୱରେ ରଖିବା ଏବଂ ହାତର ଆଙ୍ଗୁଠି ମାଧ୍ୟମରେ ଧୀରେ ସେ ଦବେଇ ରଖି ମାର୍କର ମାଧ୍ୟମରେ ଗାର ପକାଇ ନେଇଯିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଟି ହେଇଯାଇଛି। ଏବେ ଆମେ ନେକ୍ସଟ ବା ପରବର୍ତ୍ତୀ ସଂଖ୍ୟାକୁ ଯିବା। ସେଭଳି ଚୁଡ଼ିକୁ ତା'ର ବାହାର ପାର୍ଶ୍ୱରେ କିମ୍ବା ଭିତର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଚୁଡ଼ିର ଡାହାଣ ପଟ ସାଇଡ଼ରେ ଆମେ ନେଚୁରାଲ୍ ଷ୍ଟିକ୍କୁ ରଖିବା ଏବଂ ଧୀରେ ଧୀରେ ମାର୍କର ବା ପେନସିଲ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଆସନ୍ତୁ ଏବେ ପକାଇ ନେଇଯିବା, ଦେଖିବା ସଂଖ୍ୟା 2ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ନେକ୍ସଟ ଅକ୍ଷରକୁ ଯିବା। ଆମେ ଦୁଇଟି କଟା ଯାଇଥିବା ବା ମଝିରୁ ସମାନ ଭାଗରେ ଭଙ୍ଗା ଯାଇଥିବା ଦୁଇଟି ଚୁଡ଼ିକୁ ନେବା ଏବଂ ତାକୁ ସମାନ ଭାବରେ ଯୋଡ଼ି କରି ରଖିବା। ଆଙ୍ଗୁଳିର ଟିପ ମାଧ୍ୟମରେ ତାକୁ ଦୁଇ ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇ ରଖିବା ଏବଂ ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆମେ ମାର୍କର ସାହାଯ୍ୟରେ ଗାର ପକାଇ ନେଇଯିବା। ଆସନ୍ତୁ ଦେଖିବା କେମିତି ଦେଖାଯାଉଛି 3ଟି। ଏବେ ଆମେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ସେଇଭଳି ଗୋଟିଏ ଚୁଡ଼ିକି ରଖିବା। ଚୁଡ଼ିର ଉପର ଭାଗରେ ଦୁଇଟି ଛୋଟ ଛୋଟ ଷ୍ଟିକ୍ ରଖିନେବା। ଏବେ ଚୁଡ଼ିର ବାହାର ପଟ ବା ଭିତର ପାଖରେ ଗାର ପକାଇ ନେଇଯିବା। ଚୁଡ଼ିକୁ ଦୁଇ ଆଙ୍ଗୁଳିରେ ଧୀରେ ସେ ଦବେଇ ରଖିବା ଏବଂ ତା'ର ଚାରିପାର୍ଶ୍ୱରେ ଧୀରେ ଧୀରେ ଗାର ପକାଇ। ଏବେ ଚୁଡ଼ିର ଉପର ଭାଗରେ ଦୁଇଟି ଛୋଟ ଛୋଟ ଷ୍ଟିକ୍କୁ ରଖିବା ଏବଂ ଧୀରେ ସେ ଧରି ମାର୍କରରେ ଗାର ପକାଇ ନେଇଯିବା। ଆସନ୍ତୁ ଦେଖିବା ଏବେ ସଂଖ୍ୟା 4ଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ସଂଖ୍ୟା 5କୁ ଦୁଇଟି ଚୁଡ଼ି ନେଇଯିବା ଏବଂ ଦୁଇଟି ଚୁଡ଼ିକୁ ତଳ ଉପର କରି ରଖିବା। ଚୁଡ଼ିର ବାମ ପଟେ ଏବଂ ଡାହାଣ ପଟେ ମଧ୍ୟମ ସାଇଡ଼ରେ ଦୁଇଟି ଛୋଟ ଛୋଟ ଷ୍ଟିକ୍ ନେଇ ରଖିବା ଏବଂ ଚୁଡ଼ିର ଭିତରେ ବା ବାହାର ପାର୍ଶ୍ୱରେ ଆମେ ମାର୍କର, ପେନସିଲ୍ କିମ୍ବା ଚାକ୍ ସାହାଯ୍ୟରେ ଆକୁ ଗାର ପକାଇ ନେଇଯିବା ଏବଂ ଛୋଟ ଛୋଟ ଷ୍ଟିକ୍କୁ ଧୀରେ ସେ ଦବେଇ ରଖି ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା 5 କେତେ ସହଜ ଓ ସରଳ ଭାବରେ ହେଇଯାଇଛି। ଏବେ ଆମେ ପରବର୍ତ୍ତୀ ସଂଖ୍ୟା 6କୁ ଯିବା। ଗୋଟିଏ ଖଣ୍ଡ ଚୁଡ଼ିକୁ ଆଣି ରଖିବା। ତା'ର ଭିତର ପାର୍ଶ୍ୱରେ କିମ୍ବା ବାହାର ପାର୍ଶ୍ୱରେ ମାର୍କର କିମ୍ବା ଚକ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଦେଖୁଛନ୍ତି, 6ଟି କେତେ ସହଜ ସରଳ ଭାବରେ ହେଇଗଲା। ଏବେ ନେକ୍ସଟ ସଂଖ୍ୟା 7କୁ ଯିବା। ଗୋଟିଏ ଚୁଡ଼ିକୁ ରଖିବା। ଚୁଡ଼ିର ତଳ ପଟେ ଗୋଟିଏ ଖଣ୍ଡ ଚୁଡ଼ି ନେଇ ରଖିବା ଏବଂ ତାହା ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇ ରଖିବା। ଭିତର କିମ୍ବା ବାହାର ପଟୁ ଗାର ପକାଇ ନେଇଯିବା। ଦେଖନ୍ତୁ, କେତେ ସହଜ ସରଳ ଭାବରେ ସଂଖ୍ୟା 7ଟି ହେଇଯାଇଛି। ଏବେ ସଂଖ୍ୟା 8କୁ ଯିବା। ଦୁଇଟି ଷ୍ଟିକ୍କୁ, ଗୋଟିଏ ଷ୍ଟିକ୍କୁ ବାମରୁ ଡାହାଣକୁ ରଖିବା, ଆଉ ଗୋଟିଏ ଷ୍ଟିକ୍କୁ ତଳୁ ଉପର କରି ରଖିବା। ଦୁଇଟିକୁ ଯୋଡ଼ି ଦେଇ ସଂଯୋଗରେ ଧୀରେ ସେ ଆଙ୍ଗୁଳିରେ ଦବେଇ ରଖିବା ଏବଂ ଧୀରେ ଧୀରେ ପେନସିଲ୍ କିମ୍ବା ମାର୍କର ମାଧ୍ୟମରେ ଗାର ପକାଇ ନେଇଯିବା। ଏବେ ଦୁଇଟି ପ୍ଲାଷ୍ଟିକ୍ କାଠି ଖୋଲି ନେଇଯିବା। ଦେଖନ୍ତୁ, ସଂଖ୍ୟା 8ଟି କେତେ ସୁନ୍ଦର ଭାବରେ ଦେଖାଯାଉଥିଲା, କେତେ ସହଜ ଓ ସରଳ ଭାବରେ କରିପାରୁଥିଲେ। ଏବେ ସଂଖ୍ୟାକୁ 9 ପାଖକୁ ଯିବା। ଗୋଟିଏ ଚୁଡ଼ିକୁ ଦୁଇ ଭାଗ କରାଯାଇଥିବା, ସମାନ ଦୁଇ ଭାଗ କରାଯାଇଥିବା ଗୋଟିଏ ଖଣ୍ଡ ଚୁଡ଼ିକୁ ନେବା ଏବଂ ତା'ର ଭିତର ପାର୍ଶ୍ୱ କି ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା ଏବଂ ଗୋଟିଏ ଛୋଟ ଷ୍ଟିକ୍ଟି ନେଇଯିବା। ଏବେ ଷ୍ଟିକ୍ଟିକୁ ହାତ ଆଙ୍ଗୁଳିରେ ଧୀରେ ସେ ଦବେଇ ରଖି ଗାର ମାର୍କର କିମ୍ବା ପେନସିଲ୍ରେ ପକାଇ ନେଇଯାଏ। ଆପଣମାନେ ଦେଖିପାରୁଥିବେ, 9ଟି କେତେ ସହଜ ଭାବରେ ହୋଇଛି। ଏବେ ଆସନ୍ତୁ ସଂଖ୍ୟା 10କୁ ଯିବା। ଗୋଟିଏ ଚୁଡ଼ି ଏବଂ ତା'ର ବାମ ପାର୍ଶ୍ୱର ତଳକୁ ଗୋଟିଏ ନ୍ୟାଚୁରାଲ୍ ଷ୍ଟିକ୍ ରଖିବା ଆଉ ଗୋଟିଏ ଚୁଡ଼ିକୁ ଆଣି ରଖିଦେବା। ଆପଣମାନେ ଦେଖିପାରୁଥିବେ, ସଂଖ୍ୟା 10 କେତେ ସହଜ ଓ ସରଳ ଭାବରେ ହୋଇଯାଇଛି। ଏବେ ମାର୍କର କିମ୍ବା ପେନସିଲ୍ ମାଧ୍ୟମରେ ଏହାକୁ ଗାର ପକାଇ ନେଇଯିବା। ଆପଣମାନେ ଦେଖୁଥିବେ, ସଂଖ୍ୟା 10ଟି ବହୁତ ସରଳ ଓ ସହଜ ଭାବରେ ହୋଇଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।